ଧରା ପଡିଲା ବିଜୁ ସ୍ମାର୍ଟ କାର୍ଡର ଡାହା ମିଛ। ସ୍ୱର୍ଗବାସୀ ବ୍ରାଣ୍ଡ ଆମ୍ବାସାଡର ପତ୍ନୀଙ୍କ ମୃତ୍ୟୁକୁ ବିତିଲାଣି ଆଠ ମାସ। ବିଜୁ ସ୍ୱାସ୍ଥ୍ୟ ସହାୟତା କହି ସ୍ୱାମୀଙ୍କୁ ବନାଇଲେ ପୋଷ୍ଟର ବୟ। ରାଉରକେଲାରୁ ଆସିଲା ବିଜୁ ସ୍ମାର୍ଟ କାର୍ଡର ମିଛ ପ୍ରଚାରର ବଡ଼ ସତ। କୁଆଡ଼େ ଗଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, କେଉଁ ଗମ୍ଭୀରାରେ ପଶିଛନ୍ତି ସ୍ୱାସ୍ଥ୍ୟ ସଚିବ। ରାଉରକେଲା ମହାନଗର ନିଗମର ଇଏ ହେଉଛନ୍ତି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡର ପୋଷ୍ଟର ବୟ ସନ୍ତୋଷ ଶତପଥୀ, ଯେଉଁଠି ସେ କହୁଛନ୍ତି ମୋ ସ୍ତ୍ରୀର ଦେହ ଖରାପ ରହୁଛି, ଏବେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡରେ ତାର ଚିକିତ୍ସା ହୋଇପାରିବ। ଆର୍ଏମ୍ସିର ଫେସବୁକ୍ ପେଜ୍ରେ ଏହି ପୋଷ୍ଟ କରାଯାଇଛି। ଯେତେବେଳେ କି ଏହି ବ୍ୟକ୍ତି ଜଣଙ୍କର ସ୍ତ୍ରୀ ଆଠ ମାସ ତଳୁ ମରିସାରିଛନ୍ତି, ଆଉ ଇଏ ହେଉଛି ଡେଥ୍ ସାର୍ଟିଫିକେଟ୍। ନିଜେ ସନ୍ତୋଷ କହୁଛନ୍ତି ଇଏ ଖାଲି ପ୍ରଚାର। ଆଶ୍ଚର୍ଯ୍ୟର କଥା, ତିନିରୁ ଚାରି ବର୍ଷ ତଳୁ ସନ୍ତୋଷଙ୍କ ମାଆଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ତାଙ୍କ ନାଁରେ ଇସ୍ୟୁ ହୋଇଛି ସ୍ମାର୍ଟ କାର୍ଡ। ଏଇଟା ମାଆଙ୍କ ନାଁରେ ରେସନ ହୋଇଛି, ମାଆଙ୍କ ନାଁରେ ଏଇଟା ମିଳିଲା। ମୋ ନାଁରେ ମାଗିବାରୁ ମୋତେ କହିଲେ ଏଇ କାର୍ଡ ଦେଖେଇଲେ ତୁମକୁ ମେଡ଼ିକାଲରେ ବର୍ତ୍ତମାନ ଦେଖେଇବ। ତୁମ ମାଆ ଏବେ ଆଜ୍ଞା ଡେଥ୍ ହୋଇଛନ୍ତି, ଆଜିକି ଦୁଇ ବର୍ଷ ତଳେ ସ୍ତ୍ରୀ ଆଜ୍ଞା ନାଇଁ ଡେଥ୍ ହୋଇଗଲେଣି ଜାନୁଆରୀ 5 ତାରିଖ 2021। ଏଇଟା ଆଜ୍ଞା ମିଛ ପ୍ରଚାର, ଜଣେ ଡେଥ୍ ହୋଇଗଲାଣି। ଆଉ ବର୍ତ୍ତମାନ କିଛି ସାହାଯ୍ୟ କଲେ ସରକାର ତରଫରୁ, ମୁଁ ଆଜ୍ଞା ଯେଉଁ ବର୍ତ୍ତମାନ ପଇସାପତ୍ର ସବୁ ଧାର ଉଧାରି ହୋଇଯାଇଛି, ସମସ୍ତେ ମୋତେ ମାଗୁଛନ୍ତି ସାର୍ ଏଇ ପଇସା ମିଳିଲେ ମୁଁ ଲୋକମାନଙ୍କର ପଇସା କିଛି ସୁଝିବି, ଆଉ ତ ମୋ ସ୍ତ୍ରୀକୁ ଆଉ କାଇଁ ଫେରିପାରିବି। ରାଉରକେଲାରେ ମୁଖ୍ୟମନ୍ତ୍ରୀ କାର୍ଡ ବାଣ୍ଟିବାର ସପ୍ତାହ ହୋଇନି, ସ୍ମାର୍ଟ କାର୍ଡକୁ ନେଇ ପୁଳା ପୁଳା ଅଭିଯୋଗ। ତିନି ଦିନ ତଳେ ସୁନ୍ଦରଗଡ଼ ବିଶ୍ରା ବ୍ଲକର ମହିପାଣି ପଞ୍ଚାୟତର ଶ୍ରୀମତୀ ମାହାତୋଙ୍କ ଚିକିତ୍ସା ରାଉରକେଲା ସରକାରୀ ହସ୍ପିଟାଲରେ ସମ୍ଭବ ନହେବାରୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ନେଇ ଘରୋଇ ହସ୍ପିଟାଲ ଯାଇଥିଲେ, ହେଲେ ସେ କାର୍ଡରେ ପଇସା ନଥିବା କହି ଫେରାଇଦେଲେ ଘରୋଇ ହସ୍ପିଟାଲ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ଠିକ୍ ଅଛି, କିନ୍ତୁ ସେ ଜେକେ ଦେଖାଇବାକୁ ନେବାକୁ କହୁଥିଲୁ ଯେ ସେ କିଛି ଏଠି ସୁବିଧା ନାହିଁ କହିଲେ, କାର୍ଡ଼ରେ କାର୍ଡ଼ର ଅସୁବିଧା କହିଲେ ସେ ପଚାରିଲୁ ତାଙ୍କୁ, ସେ କହିଲେ କିଛି ହେଉନି ଏଠାରେ କାର୍ଡ଼ରେ। ସଭିଏ କହିଲେ ଏଇ କାର୍ଡ଼ ଦ୍ୱାରା ଟ୍ରିଟମେଣ୍ଟ ହେବ କହିଲେ, ଆଉ ଆମେ ସେ ମେଡ଼ିକାଲ ଗୁଡ଼ାରେ ଯାଇକିରି ପଚାରିଲୁ ତ କିଛି ହେଇପାରିବନି କହିଲେ, ଆଉ ମୋର ମା ଏବେ ପୁରା ମରିବ କି ବଞ୍ଚିବ କିଛି ଇଏ ନାହିଁ, ଆଉ ପୁରା ପେସେଣ୍ଟ ପୁରା ମୋର ମା ପୁରା ସିରିୟସ୍ ହେଇଯାଇଛି, ଆଉ ଏ କାର୍ଡ଼ର ତ କିଛି ଭ୍ୟାଲୁ ନାହିଁ। ଏବେ ଭୋଟ ପହଞ୍ଚୁଛି ବେଳେ ସବୁ ଏ ସରକାର ମାନେ କରୁଛନ୍ତି, ଆଉ ଆମକୁ କିଛି ଫ୍ୟାସିଲିଟି ମିଳୁନି କାର୍ଡ଼ରେ। ରାଉରକେଲାରେ କେବଳ ଏଇ ଗୋଟିଏ ଘଟଣା ନୁହେଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଚିକିତ୍ସା ସୁବିଧା ନ ପାଇ କୁଜଙ୍ଗ ଅଞ୍ଚଳର ଦୁଷ୍ମନ୍ ଦାସ ବିଧାନସଭା ଆଗରେ ଆତ୍ମହତ୍ୟା କରିଥିଲେ। ସେହି କୁଜଙ୍ଗ ମଠ ସାହିର ରୋଗିଣା ମହିଳା ଝୁନୁଙ୍କୁ ଟିଭିରେ ସଢିବାକୁ ଛାଡ଼ି ଦେଇଛନ୍ତି ରାଜ୍ୟ ସରକାର। ସେହିପରି ଗଞ୍ଜାମ ବୁଗୁଡ଼ା ବ୍ଲକ ଆଦିପୁରର ସନ୍ତୋଷ ନାୟକ 2 ବର୍ଷ ହେବ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଥିଲେ ମଧ୍ୟ କାମରେ ଆସୁନି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ପକ୍ଷାଘାତ ରୋଗରେ ପୀଡ଼ିତ ଝାରସୁଗୁଡ଼ାର ଲୈକେରା ବ୍ଲକ କୁଅଁର ମାଲଗାଁର ବଲ୍ଲଭ ଚରଣ ବାରିକଙ୍କ ଚିକିତ୍ସା ନକରି କାର୍ଡ ଦେଖି ଫେରାଇ ଦେଲେ ହସ୍ପିଟାଲ। ରାଜ୍ୟ ସରକାର କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡରେ ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳିବ, ହେଲେ ଗ୍ରାଉଣ୍ଡରେ ଏହାର ଓଲଟା ଛବି ଦେଖିବାକୁ ମିଳିଛି, ଯାହାକୁ ନେଇ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ। ପଞ୍ଚାୟତ ନିର୍ବାଚନ ଆସିଲା, ଏନ୍ଏସି ମ୍ୟୁନିସିପାଲିଟି ନିର୍ବାଚନ, ବିଧାନସଭାକୁ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଧାନସଭାକୁ ଗୋଟିଏ ଦିନ ମଧ୍ୟ ମୁଖ୍ୟମନ୍ତ୍ରୀ ଗଲେ ନାହିଁ। ଏବେ ବୁଲି ବୁଲି ବିଭିନ୍ନ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ, ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବିଜୁ ସ୍ମାର୍ଟ କାର୍ଡ଼ ବଣ୍ଟନ କରୁଛନ୍ତି, ଏବଂ ଯାହାକୁ ବ୍ରାଣ୍ଡ ଆମ୍ବାସାଡ଼ର କଲେ, ଯାହାଙ୍କର ନାଁ ଦେଲେ ସନ୍ତୋଷ ଶତପଥୀଙ୍କର ଧର୍ମପତ୍ନୀ, ଯାହାଙ୍କର 8 ମାସ ତଳୁ ସ୍ୱର୍ଗବାସ ହେଲାଣି, ଏ ତଥ୍ୟ ରାଜ୍ୟ ସରକାର ପାଖରେ ନାହିଁ। ରାଜ୍ୟ ସରକାର ପରା ସ୍ମାର୍ଟ କାର୍ଡ଼ ଦେଇଥିଲା, କୌଣସି ହସ୍ପିଟାଲରେ ତାଙ୍କର ଚିକିତ୍ସା ହୋଇପାରିଲାନି, ସରକାରର ସହାୟତା ହେଲାନି, ତାଙ୍କର ଦେହାନ୍ତ ହୋଇଗଲା, ସ୍ୱର୍ଗରୁ ପୁଣି 8 ମାସ ପରେ କେମିତି ଓହ୍ଲାଇଲେ, କେମିତି ତାଙ୍କ ଫଟୋ ଛାପିକରି ତାଙ୍କୁ ଚିକିତ୍ସିତ କରାଯିବ ବୋଲି ଏମାନେ ପ୍ରଚାର ପ୍ରସାର ଚଲାଇଛନ୍ତି, ଲଜ୍ଜାଜନକ ଘଟଣା। ସ୍ମାର୍ଟ କାର୍ଡ଼ ତ ବଣ୍ଟା ଆରମ୍ଭ ହୋଇଛି, ସେ 5 ଲକ୍ଷ ବା 10 ଲକ୍ଷ ଟଙ୍କା, ମୋ ପୁରୁଷ 5 ଲକ୍ଷ ଏବଂ ମହିଳା 10 ଲକ୍ଷ ପାଇବେ ବୋଲି ଯେଉଁ କଥା ହେଉଛି, ସେଇଟା ଟିକିଏ ଆରମ୍ଭ ହଉ, କେମିତି ପାଉଛନ୍ତି ଟିକିଏ ଦେଖିବା ନା, ସିଏ
जो 200 डाक्तरखाना नहीं आइडेंटिफाई करिछति सिमानकु पुसिया पई करा हबो देखन टिक अपेक्षा कर ग्राउंड रे गरीबन को सहा हेउनी बिजु स्वास्थ्य कार्ड संतोष सतपथी को स्त्री को मृत्यु परे भी केमिति तांकर चिकित्सा कथा कहउछि राउरकेला महानगर निगम ये राज्य सरकार को मिछ प्रचार नुहे कि 4 वर्ष तळु मरि सारिथिबा संतोष को मां को नारे इशू हेला बिजु स्वास्थ्य स्मार्ट कार्ड कहीं कि ए सबु गरीब स्वास्थ्य सेवा रु वंचित बीरइनपुर सह राउरकेला रु अम्य रंजन पैडा को रिपोर्ट अर्गस।